ହେଲୋ ନମସ୍କାର, ଆପଣମାନେ କେମିତି ଅଛ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଆପଣମାନଙ୍କୁ ଏମ୍ବୁଲକୁ ସ୍ୱାଗତମ। ଦେଖନ୍ତୁ, ମୁଁ ସ୍କୁଲ ଆସିଛି ବାବୁକୁ ନେଇତେ। ତ ଏଇଠି ସ୍କୁଲ ଆସିଛି, ଏବେ ଆସିବ ସ୍କୁଲରୁ। ଦେଖନ୍ତୁ ସେ ବଲ୍ କାହାର ଛ ବଲ୍ ରଖିଦିଆ ସିକ୍ୟୁରିଟି ବକିବ, ଛ ବଲ୍ ରଖିଦେଇକି ଆଇ ସିକ୍ୟୁରିଟି ବକିବ। ଶନ ସେ ନାଡ଼ିଆ ହେଇଛି କେନେ କି ସନ ଆଏ ସନ ପଡ଼ିଯିବ ସେ ସନ ଆସୁନୁ, ବାରଟା ହେଲାନି। ଏ ବଲ୍ ରଖିଦେଇକି ଆଏ, ଆଉଛି ସିକ୍ୟୁରିଟି ଅଙ୍କଲ ଆଉଛି। ହଁ ସନ ପଳେ ଆ, ସନ ପଳିଏ। ବାକି ଫୁଲ ଏଠି କଲା ଗଛଟା ହେଇଛି, ଦେଖନ୍ତୁ କେତେ ସୁନ୍ଦର କଲରା ହେଇଛି। ଆଉ ଗୋଟେ ଫୁଲ ବି ହେଇଛି, ଯାହାକି ଫୁଲଟା କିସ କି ଫୁଲ ଆପଣ ମୁଁ ତ ଜାଣିଛି। ତ ଆପଣମାନେ ବି କୁହନ୍ତୁ, କମେଣ୍ଟରୁ କୁହନ୍ତୁ ଏଇଟା କି ଫୁଲଟା, ଠିକ ଅଛି? ଆପଣମାନେ କୁହନ୍ତୁ। ବାବୁ ସ୍କୁଲରେ ସିମିଲିପୁର ଗରମ ଦିନିଆ ଗାଧୋଇବା ପାଇଁ ଆ ସେଟା ନେଇଛୁ କେନା ସ୍କୁଲରୁ? ଆକ୍ଚୁଆଲି ପହଞ୍ଚି ଯାଇଛେ, ତ ପହଞ୍ଚିକି ଏବେ ସାଇ ଗୋଟେ କେକ୍ ନେଇକି ଆସିଛି, କେକ୍ଟା ଖାଇବ ଏବେ। ଆଉ କେନେ ତୁ ଖାଉନି ଦେଖ କେକ୍ କେବେ ଖାଉନି ଚକୋଲେଟ୍। ତ ବହୁତ ଖରା ବି ହେଇଛି, ଏବେ ଦିନ 11:30 ହେଇଛି, ତ ବହୁତ ଖରା ହେଇଛି। ସ୍କୁଲରୁ ଆଇଲେ ନା 12:00 ହେଲାଣି, ତ ସ୍କୁଲରୁ ଆଇଲେ ଆସିକି କେତେ ଯେଉଁ ଖରା ହେଇଛି ଆପଣମାନେ ତ ଜାଣିପାରିଥିବେ। ମୁଁ ଘର ଭିତରେ ବୋଇଛି, ଯାହାକି ଆଉ ଛାତ ଉପରେ ଦେଖୁଛୁ କେତେ ଜୋର ଖରା ଏବେ ହେଇଛି। ତ ଆଜିକାଲି ବହୁତ ଖରା, କେନା ଗରମ ଦିନ ତ ଆପଣମାନେ ବି ଜାଣିଥିବେ ଖରାଟା ବହୁତ ଜୋର ହୁଏ। ତ ଖରା ହେଇଛି, ତ ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ ତ ଲାଇକ୍ ସେୟାର୍ କମେଣ୍ଟ କରିବାର ଏକଦମ୍ ବି ଭୁଲିବେନି, ସବସ୍କ୍ରାଇବ୍ କରିବାକୁ ଏକଦମ୍ ବି ଭୁଲିବେନି। ତ ସବସ୍କ୍ରାଇବ୍ କରିଲେ ମୁଁ ଯେତେ ଭିଡ଼ିଓ ଛାଡ଼ିବି ତ ଆପଣମାନେ ଦେଖିପାରିବେ। ତ ଡ୍ୟାନ୍ସ ଦେଖିକି କମେଣ୍ଟରେ କହିବେ ଭଲ ହେଇଛି କି ଖରାପ ହେଇଛି। ଏବେ ତ ସବସ୍କ୍ରାଇବ୍ କରି 4 ବର୍ଷର ଛୁଆ ନେକ୍ସଟ ଏବେ ତ 4 ବର୍ଷର ଛୁଆ ଇଏ ତାକୁ ଡ୍ୟାନ୍ସ ବହୁତ ପସନ୍ଦ, ତ ସେଥିପାଇଁ ଡ୍ୟାନ୍ସଟା ଦେଖିକି ଆପଣମାନେ କମେଣ୍ଟରେ ଜଣାନ୍ତୁ। ସଦା ଚାହେ ଜାନ।